ଗତ 15 ତାରିଖରେ ରାତିରେ KGBV ହଷ୍ଟେଲ ଚାଉଳ ଚୋରାଚାଲାଣ କରି ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିଥିବା ବେଳେ ଗ୍ରାମର ଲୋକେ ତାଙ୍କ ଘରୁ ଚାଉଳ ଧରିଥିବା ବେଳେ ପୋଲିସ ଯାଇ ଗାଡ଼ି ସହ ଚାଉଳ ଜବତ କରି ଥାନାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ସହ ଚାଉଳ ଛାଡ଼ି ଦେଇଥିବାରୁ ଗ୍ରାମବାସୀ କୋରାପୁଟ ଜିଲ୍ଲାପାଳଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଚାଉଳ ଚୋରାଚାଲାଣକୁ ତଦନ୍ତ କରି ସମ୍ପୃକ୍ତ ଥିବା ଶିକ୍ଷକ ଓ ଶିକ୍ଷୟତ୍ରୀ ଉଚିତ ଦଣ୍ଡ ଦେବା ନିମନ୍ତେ ଦାବି କରିଥିବାରୁ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତାପ କୁମାର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଆଜି ADEO ଅର୍ପିତା ପ୍ରଧାନଙ୍କ ନାରାୟଣପାଟଣା KGBV ହଷ୍ଟେଲ ପହଞ୍ଚି ତଦନ୍ତ କରିଥିବାବେଳେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଖୁଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତାପ କୁମାର ମହାନ୍ତି ମଧ୍ୟ କିଛି ଜିଲ୍ଲା କର୍ମଚାରୀଙ୍କୁ ନେଇ ନାରାୟଣପାଟଣା ପହଞ୍ଚି ସମସ୍ତ ଦିଗକୁ ନେଇ ପଚାରିଥିଲେ। ଏହା ପୂର୍ବରୁ ଉକ୍ତ ହଷ୍ଟେଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ ଉକ୍ତ ଘଟଣାକୁ ନେଇ ମଧ୍ୟ ଟଙ୍କା ପଇସାରେ ଅଫିସରଙ୍କୁ ଦେଇ ମୁହଁ ବନ୍ଦ କରିଥିବା ଶିକ୍ଷୟତ୍ରୀ ଜଣକ କିନ୍ତୁ ବର୍ତ୍ତମାନ ସେହି ମାର୍ଗ ଆପଣେଇ ଘଟଣାକୁ ଚପାଇ ଦେବା ନିମନ୍ତେ ଚେଷ୍ଟା ଜୋରସୋର ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତକାରୀ ଏଭଳି ସମ୍ବେଦନଶୀଳ ଘଟଣା ଠିକ୍ ତଦନ୍ତ ଶିକ୍ଷକ ଓ ଶିକ୍ଷୟତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପୂର୍ବପରି ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣାବଳୀ ଚପାଇ ଦେଉଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜିଲ୍ଲା ଶିକ୍ଷା ଅଧିକାରୀ ତ କହିଛନ୍ତି ତାଙ୍କ ସେ ମ୍ୟାଡ଼ାମଙ୍କୁ ପଠାଇଛନ୍ତି, ତାଙ୍କେ ସର୍ଭେ କରୁଛନ୍ତି, କରିକି ତାଙ୍କେ ଯାହା ରିପୋର୍ଟ ଆସିବ ତା ଅନୁସାରେ ତାଙ୍କେ ଆକ୍ସନ ନେବା ପାଇଁ କହିଛନ୍ତି। ତାଙ୍କେ ପାଖ ସ୍କୁଲରୁ ଆଣିଥିଲେ, ହେଲେ ଯେଉଁ ଶିକ୍ଷା ଅଧିକାରୀ ହଉ କି ବା ଥାନା ଅଧିକାରୀ ହଉ, ତାଙ୍କେ ଯାଇକି ତଦନ୍ତ କରୁଥିଲେ କି ସେ ସ୍କୁଲରୁ ଆମେ ଧାର ଆଣିଥିଲେ କି ନ ଆଣିଥିଲେ କି ସେଟା କ'ଣ କହିଥିଲେ କି ତାଙ୍କେ ତାଙ୍କେ ତ ସେଇଟା କିଛି ତଦନ୍ତ ନ କରୁନୁ, ତାଙ୍କେ ଡାଇରେକ୍ଟ ସାମ୍ବାଦିକମାନଙ୍କ ସାଙ୍ଗରେ କେତେ ପଇସା ପତ୍ର ଖୁଆଖୁଇ ହେଇକିରି ସେଇଟା ଇଏ କରିଦେଇଛନ୍ତି, ମାନେ ଫଲ୍ସ ନ୍ୟୁଜ୍ଟା ଫ୍ଲାସ୍ କରିଦେଇଛନ୍ତି। ଏହା ଉପରେ ମାନେ ଯିଏ ଦାୟୀ ଅଛନ୍ତି, ସମ୍ପୃକ୍ତ ଦାୟୀ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚାଉଳ ହଡ଼ପ ଯେଉଁ ଇସ୍ୟୁ ହେଇଥିଲା ସେଥିପାଇଁ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଆମର ADEO ମ୍ୟାଡ଼ାମ୍ ଜଣେ ଅଛନ୍ତି ତାଙ୍କୁ ପଠାଇଛି, ସେ ବର୍ତ୍ତମାନ ଇନକ୍ୱାରୀ ତଦନ୍ତ କରୁଛନ୍ତି, ତଦନ୍ତ ପରେ ଜଣାପଡ଼ିବ କେଉଁଠି ମିସ୍ମ୍ୟାନେଜମେଣ୍ଟ ହେଇଛି, ଯଦି ସେମିତି ଫଲ୍ଟ ବାହାରିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ମୁଁ ପଠାଇଛି ମ୍ୟାଡ଼ାମ୍ ଇନକ୍ୱାରୀ କରୁଛନ୍ତି, ଯାହା ଯଦି ଆପଣ ଯଦି ହେଡ଼ମାଷ୍ଟର ତା ପାଇଁ ଦୋଷୀ ଦୋଷାରୋପ ହେଇଥିବ ତାପରେ ଆକ୍ସନ୍ ହେବ। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକ ରିପୋର୍ଟ, ଡୁମାଣି ଟିଭି।